ସାଙ୍ଗମାନେ, ଇଏ ହେଉଛି ଜାମୁକା ମୁହାଣ, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଜାମୁକା ମୁହାଣରେ ଭାଇ ଜଣକ ତାଙ୍କ ନିଜ ବୁଟ୍ ନେଇକି ସମୁଦ୍ର ଭିତରକୁ ଯାଉଛନ୍ତି। ଏବେ ବି ବନ୍ୟା ଲାଗି ରହିଛି, ଲଘୁଚାପ ସୃଷ୍ଟି ହେଇଛି। ତଥାପି ବର୍ତ୍ତମାନ ମାର୍କେଟରେ ଇଲିଶି ଅଭାବ ଅଛି। ବର୍ଷା ସିଜନରେ ଇଲିଶି ଅଧିକ ଆସେ, ସେଥିପାଇଁ ଇଲିଶି ମାଛ ଧରିବା ଆଶାରେ ଗଭୀର ସମୁଦ୍ରକୁ ଯାଉଛନ୍ତି, ଇଏ ବି ଲଘୁଚାପ ସମୟରେ। ଦେଖନ୍ତୁ ସାଙ୍ଗମାନେ, ବହୁତ କଷ୍ଟରେ ଭାଇ ଜଣକ ଯାଉଛନ୍ତି, ତାଙ୍କର ସାଥିୀମାନେ ବି ମଧ୍ୟ ଅଛନ୍ତି। 5ରୁ 6 ଜଣ ବୋଟିଂ କରିକି ଯାଉଛନ୍ତି ଇଏ ଗଭୀର ସମୁଦ୍ରରେ ଜାଲ ପକାଇ ଇଲିଶି ଆଣିବା ଆଶାରେ। ଯିଏକି ଏବେ ଇଲିଶିର ବି ଚାହିଦା ବହୁତ ଭଲ ଅଛି, ଆଉ ଇଲିଶିର ଟେଷ୍ଟ ବି ମଧ୍ୟ ଭଲ ଅଛି। ସେଥିପାଇଁ ଲଘୁଚାପ ବର୍ଷାରେ ଇଲିଶି ବି ଅଧିକ ଜାଲରେ ପଡ଼ିବାର ଆଶା ଥାଏ। ସେଥିପାଇଁ ଭାଇ ଜଣକ ନିଜ ଆଶା ନେଇ ଗଭୀର ସମୁଦ୍ରକୁ ଯାଉଛନ୍ତି। ଏ ହେଉଛି ବାଲେଶ୍ୱରରେ ଥିବା ଜାମୁକା ନଦୀ ମୁହାଣ।